ଆଣିଛି ଲଭ ଅଫର ଲଭ ଅଫର ଲଭ ଅଫର ୟଙ୍ଗ ଠାରୁ ଓଲ୍ଡ ଯାଏ ଫୁଲ ବେକାର ଅନଲିମିଟେଡ କଲ୍ ଆଣିଛି ଲଭ ଅଫର ୟଙ୍ଗ ଠାରୁ ଓଲ୍ଡ ଯାଏ ଫୁଲ ବେକାର ମମି ଗପୁଛି ରୋଷେଇ ଘରେ ବାଥରୁମରେ ଝିଅ ଡାଡି ଗପୁଛି ବେଡରୁମରେ ଛାତ ଉପରେ ପୁଅ ଇୟର ଫୋନ କାନରେ ଲଗେଇ ନନା ପଢେ ମନ୍ତର ଇଏ ମୋର ଗୋଟେ ଖୁସି ଆଉ ୟଙ୍ଗ ଠାରୁ ଓଲ୍ଡ ଯାଏ ଫୁଲ ବେକାର ୟଙ୍ଗ ଠାରୁ ଓଲ୍ଡ ଯାଏ ଫୁଲ ବେକାର ଏଠି ୟଙ୍ଗ ଠାରୁ ଓଲ୍ଡ ଯାଏ ଫୁଲ ବେକାର ୟଙ୍ଗ ଠାରୁ ଓଲ୍ଡ ଯାଏ ଫୁଲ ବେକାର ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ସେ ଅନ୍ୟ ସହିତ ବ୍ୟସ୍ତ ଅଛନ୍ତି ଦୟାକରି ଲାଇନରେ ରୁହନ୍ତୁ ନହେଲେ ଘରକୁ ପଳାନ୍ତୁ ଆଗରୁ ଗୋଟିଏ ମିନିଟ କଥାରେ ସରିଯାଉଥିଲା ଟଙ୍କା ଏବେ ପୁଣି ଝିଅ ଘଣ୍ଟା ଘଣ୍ଟା ଗପେ ଭଲ ପାଇ କୋଉ ଟୋକା ଏଠି ୟଙ୍ଗ ଠାରୁ ଓଲ୍ଡ ଯାଏ ଫୁଲ ବେକାର କି କାଳ ହେଲା ଦେଖ ये टोका टोकीଙ୍କର ଗପା ଗୁପି ଦେଖି ମୋବାଇଲର ବ୍ୟାଟେରୀ କାନ୍ଦୁଥିଲା ଏବେ ଏମିତିକା ପରିସ୍ଥିତି ହେଲାଣି ମୋବାଇଲର ପାୱାର ବ୍ୟାଙ୍କ ବି କାନ୍ଦୁଛି କିଛି ଅସୁବିଧା ନାହିଁ ଖାଲି ଯାହା ରହୁଛି ଟିକେ ଲାଳାଂଶ ହଉ ଚାଲ କଥାରେ କଥାରେ ଘଣ୍ଟାଏ ଭିତରେ ମନ ହୁଏ କିଣା ବିକା 2-3 ଘଣ୍ଟା କଥା ହେଲା ପରେ ଭିଡିଓ କଲ ଦେଖା ଗୋଟିଏ ଦିନରେ ଦେଖା ଦେଖି ସରେ ଲିମିଟ କ୍ରସ ହୁଏ ମାସକ ଭିତରେ ପୁଅ ଆଣେ ବହୁ ଝିଅଟା ଫେରାର ହୁଏ ବାହାଘର ପାଇଁ ଏବେ ଲୋଡ଼ା ନାହିଁ ଆଉ ମିଡିଏଟର ନିଜ ସୁବିଧାରେ ନିଜେ କର ୟଙ୍ଗ ଠାରୁ ଓଲ୍ଡ ଯାଏ ଫୁଲ ବେକାର ୟଙ୍ଗ ଠାରୁ ଓଲ୍ଡ ଯାଏ ଫୁଲ ବେକାର ଏଠି ୟଙ୍ଗ ଠାରୁ ଓଲ୍ଡ ଯାଏ ଫୁଲ ବେକାର ବୁଢା ଛୁଆ ଟୋକା ଟୋକି ଫୁଲ ବେକାର ହାତ ବିଲେଇ ଫୋନ ରଖ